କଣ ଗୋଟେ ଡାଇଲଗ୍ ଶିଖିଛି କଣ ମୁଁ ତାପର ଡାଇଲଗ୍ଟା ମୁଁ ମାରୁଛି କିନ୍ତୁ ମୁଁ ଏଇଥିରେ କହିପାରିବିନି କ୍ୟାମେରାରେ ଖରାପ ଲାଗିବ। ସମୁଦ୍ର ସେପଟୁ ମାନେ ଖାଇକି ଟୋଟାଲ ଏଇଟା ଖାଇଦେଇଛି ନା ମୋତେ କାଲି ରାତିରେ ପାଣି ଆସିଥିଲା ଏଇ କରକୁ ମାନେ କର ଖାଇକି ପୁରା ଯାଇଛି। ଏଇଟା ଆମେ ସପ୍ତାହେ ତଳେ ଆସିଥିଲୁ ଏଇ ଯେଉଁ ପାଣି ଦେଖୁଛନ୍ତି ଏଇ ଯେଉଁ ପାଣି ଏବେ ଯାଉଛି ବର୍ତ୍ତମାନ ଏଇଟା ନଥିଲା କିଛି ନଥିଲା ମାନେ ଏଇ ଯେଉଁ ବାଲି ଥିଲା ବାଲିର ଲାଷ୍ଟ ପର୍ଯ୍ୟନ୍ତ ଆମେ ଯାଇଥିଲୁ ଚାଲିକି ଏଇ ଏତିକି ଯେମିତି ଅଛି ଦେଖନ୍ତୁ ବାଲି ଅଛି ଏମିତି ହିଁ ଥିଲା। କିନ୍ତୁ ଦେଖନ୍ତୁ ସମୁଦ୍ରର ରୂପରେଖ କୌଣସି ମୁହୂର୍ତ୍ତରେ ବି କେମିତି ବଦଳୁଛି କିଛି କହି ହେବନି। ଆଜି ରାତ୍ରି ଭଳି ଦେଖିଥିବ କାଲି ସକାଳ ଆଉ ଭଳିଆ ଯାଉଛି, ସକାଳ ଭଳି ଦେଖିଲେ ସନ୍ଧ୍ୟାବେଳକୁ ଆଉ ଭଳିଆ ଯାଉଛି, କିଛି ମାନେ ପୁରା ଚେଞ୍ଜେସ୍ ହେଉଛି ପ୍ରତି ମୁହୂର୍ତ୍ତରେ ବଦଳୁଛି। କହି ହେବନି ଯେ କେତେବେଳେ ଏଡ଼ାଇ କେତେବେଳେ ଭସେଇ ନେଇକି ପଳେଇବ। ଏଇ ଯେଉଁ ଘର ଦେଖୁଛନ୍ତି ସବୁ କୁଡ଼ିଆ କରିକି ଅଛନ୍ତି, ସବୁ ଫିସରମ୍ୟାନ ମାନେ ଅଛନ୍ତି, ଭସେଇ ନେଇକି ପଳେଇବ ସବୁ। ବଢ଼ିଆ କେତେ ତଥାପି ଦିମୁ ତଳୁ ଯଦି ଆମେ ପାଣିର ପତନ ଆମେ ଯଦି ଆମେ ଯେଉଁ ଉପରେ ସବୁ ଠିଆ ହେଇଛି ଭୂଗୋଳ ଠିଆ ହେଇଛି ପାଣିର ପତନ ଯଦି ଆମେ ଅନୁମାନ କରିବା ଦୁଇ ମୁଣ୍ଡ ପାଖାପାଖି ହବ। ତଥାପି ଦେଖନ୍ତୁ କେମିତି ବାଲି ଖାଉଛି, ଆପଣ ନିଜେ ଦେଖନ୍ତୁ କେମିତି ଖାଉଛି ଦେଖ। ଆରେ ହେ ସବୁ ଖାଇଗଲାଣି ଏଗୁଡ଼ା ଶୁଣ କେମିତି ଖାଉଛି ସବୁ କରଡ଼ା ଯଦି ଦେଖାଯାଏ କେମିତି ଖାଇକି ସବୁ ବସୁଛି ପୁରା ଭୟଙ୍କର ପରିସ୍ଥିତି ହେଉଛି ବେଳକୁ ବେଳ କହି ମାନେ ଏମିତି ଯଦି ହବ ତାହେଲେ ବିପଦ ସଙ୍କଳ ଅବସ୍ଥା ପୁରା ପାଖେଇ ଆସିବ କହିଲେ ଚଳେ। ଏଇଟା ଦେଖୁ ସମୁଦ୍ର ଆଗରେ ଏଇଟା ହେଉଛି ଆଗରେ ଦେଖିବା ଋଷିକୁଲିଆ ଯେଉଁ ନଦୀଟା ଯେ ଆଗରେ ମୁହାଣଟା ଅଛି ଆମେ କାଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖାଇଥିଲି ଯେଉଁଠି ବୁଲିବାକୁ ଯାଇଥିଲେ। ଭୂଗୋଳ ଆସିଛି ମାନେ ଫାୟାରମ୍ୟାନ୍ ଏବେ ବାହାରିଛି ରନିଂ କରିବ, ରନିଂ କରିକି ହାଇ ଜମ୍ପ ଲଙ୍ଗ ଜମ୍ପ ମାରିବ। ସେ ଅନ୍ୱେଷଣ ଆସୁଥିଲା କେଉଁଠି ବାଲି ଅଛି, ମୁଁ କହିଲା ସମୁଦ୍ର କୂଳରେ ଥାଇକି ପୁଣି ବାଲି ଖୋଜୁଛୁ, ଆସିକି ଦେଖିଲା କଲା ଏଇଠି ବାବୁ ଭାଇ ଡେଇଁଲେ ପୁରା ମସ୍ତ ଲାଗିବ। ମୁଁ କହିଲି ପୁରା ଡିଏ କେତେ ଡେଉଁଛୁ ପୁରା କଛାରେ ଭିଡ଼ି ଦେବୁ ଆ ଡେଇବୁ ଆଉ କ'ଣ ଗୋଟେ ଡାଇଲଗ୍ ଶିଖିଛି କ'ଣ ମୁଁ ତାପର ଡାଇଲଗ୍ଟା ମୁଁ ମାରୁଛି କିନ୍ତୁ ମୁଁ ଏଇଥିରେ କହିପାରିବିନି କ୍ୟାମେରାରେ ଖରାପ ଲାଗିବ। ନା ଆସୁଛି ହସ ଆଜି ପୁରା ରୋଷେଇ କରିଥିଲା, ଆଜି ହଷ୍ଟେଲ ଯେଉଁ ଅଛୁ ଖାଇବା ସରିଯାଇଥିଲା, କହିଲା ଭାଇ ସୋୟା ବଡ଼ି ଭାଜିଦେବା, ମୁଁ କହିଲି ଭାଜେ ସୋୟା ବଡ଼ି ଭାଜିଲା ଓ ପୁରା ଆଙ୍ଗୁଠି ଚାଖ ଟେଷ୍ଟଟା ବଢ଼ିଆ ଟେଷ୍ଟ ବଢ଼ିଆ ରୋଷେଇ କରୁଛୁ ଯଦି ଗାଁରେ କୁଆଡ଼େ ରୋଷେଇ କରିକି ପୁଣି ଦେଉଛୁ ଲୋକଙ୍କୁ ଭାଗବତିଆ। ଦେଖ ଇଏ ହେଉଛି ଟୋଟାଲ ଭିୟୁ ଆମେ ଆସିଛୁ ଆଜି ବୁଲିବା ପାଇଁ। ସୋ ଆଇ ହୋପ୍ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ଏ ଆଜିର ଏଇ ଛୋଟ ଛୋଟ ଭିଡ଼ିଓ, ଆଉ କ'ଣ କରିବା ଯେଉଁଠି ଅଛି ସେଇଠି କ'ଣ ଅଛି ଦୃଶ୍ୟ ଖାଲି ଲୋକଙ୍କୁ ଦେଖିବାର ଅଛି, ନାହିଁ ଯେ ମୁଁ କ'ଣ କରୁଛି ସେଇଟା ମୁଁ ଦେଖିବାକୁ ଚାହୁଁନି, ବଟ୍ ମୁଁ ଏରିଆକୁ ଆସୁଛି ହୁଏତ ଏଇ ଜାଗା ଗୁଡ଼ାକ ଏମିତି ସ୍ଥାନ ବି କିଛି ଲୋକ ବି ଖୋଜୁଥିବେ ଦେଖିବା ପାଇଁ, ତ ସେଇମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଗୁଡ଼ା ରହିବ। ଯେଉଁମାନେ ଚାହୁଁଛନ୍ତି ଭିଡ଼ିଓ ଏଭଳିଆ ଦେଖିବା ପାଇଁ ସବୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଆହୁରି ବି ନେକ୍ସଟ ଭିଡ଼ିଓରେ ଯୁଆଡ଼େ ମୁଁ ଯିବି ମୁଁ ଯେଉଁ ସ୍ଥାନକୁ ଯିବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯେ କହିପାରିବିନି କେଉଁ ଭିଡ଼ିଓ ଆଣିବି, ବଟ୍ ମୁଁ ଯେଉଁ ସ୍ଥାନକୁ ଯିବି ସେଠି ଯାହା ଭଲ ଜାଗା ଥିବ ଭଲ କିଛି ଥିବ କ'ଣ ଗୋଟେ ନୂଆ ଜିନିଷ କଲୁ ଯେଉଁଟାକି ଲୋକମାନେ ଦେଖିଲା ଭଳିଆ ପସନ୍ଦ କଲା ଭଳିଆ, ତ ସେଇଭଳିଆ ଭିଡ଼ିଓ ଆଣିବା ନା କ'ଣ ଭୂଗୋଳ ଠିକ ନା ଭୁଲୁ। ଚାଲନ୍ତୁ ସିଆଡ଼େ ଯିବା କ'ଣ କରୁଛନ୍ତି ଲୋକମାନେ ବସିକି ସେଠି ଦେଖିବା, କିଏ ମାଛ ମାରିବା ପାଇଁ ଜାଲ ସିଲେଇ କରୁଛନ୍ତି ତ କିଏ ମାଛ ମାରୁଛନ୍ତି, ଟୋଟାଲ ଡିଟେଲ୍ସ ଦେଖିବା। ଏଇଠି ଦେଖନ୍ତୁ କୁଣ୍ଡ ବଡ଼ ବଡ଼ କୁଣ୍ଡ ସବୁ ଥୁଆ ହେଇଛି, ମାଛ ଯେତେବେଳେ ମରା ହେଉଛି ମାଛ ଯେତେବେଳେ ମାନେ ସମୁଦ୍ର ଯେତେବେଳେ ନେଇକି ଆସୁଛନ୍ତି ସମୁଦ୍ର ଆସିଲା ପରେ ଠିକ୍ ନା ରଖୁଛନ୍ତି ଏଗୁଡ଼ା ଠିକ୍ ଅଛି। ଚାଲ ଏଠି କିନ୍ତୁ ମଜା ସନ୍ଧ୍ୟା ଏଇ ସମୟରେ ଆସିବ ଦେଖିବ ମାନେ ଉପରବେଳା ଟାଇମ୍ ସନ୍ଧ୍ୟା ପୂର୍ବରୁ ଲୋକମାନେ ବସିକି ଏଠି ଯେଉଁ ମଜା ମସ୍ତି କରନ୍ତି ଭଲ ଲାଗେ। ଜାଲ ଜାଲ ଗୁଡ଼ା କେମିତି ସବୁ ଦେଖିଲେ ଆପଣମାନେ କେମିତି ଭାଇମାନେ ସବୁ ଆସି ଏଠି ଜାଲ ସବୁ ସିଲେଇ କରୁଛନ୍ତି ମାଛ, କାରଣ ଏମାନେ ସବୁ ରାତିରେ ଆଜି ବାହାରିବେ, ରାତିରେ ବାହାରିକି ସକାଳୁ ମାଛ ମାରିକି ସକାଳୁ ପୁଣି ଆସି ପହଞ୍ଚିବେ, ଆଉ ଏଠି ବେପାରୀମାନେ ସକାଳୁ ଆସି ପହଞ୍ଚେ ତାକୁ ନେଇ ମାଛ ଗୁଡ଼ାକୁ ନେଇ ମାର୍କେଟ୍ ବିକ୍ରି କରିବେ। ଏଇଠି ସବୁ ମାନେଙ୍କର ଏଇଟା ବେପାର, ଫଟୋ ଉଠେଇବି ଫେରିଲା ବେଳେ ଫଟୋ ଉଠେ, ଚାଲ ସେ ଭିଡ଼ିଓଟା ଚାଲିଛି ନା ଏବେ।
तो कही रखी मोर ये डिक्लेयर करी कि मोर एक्चुअली तीन टा चैनल अच्छी गोटे चैनल एवं जो वीडियो देखते अपन ब्लॉग वीडियो देखते यहाँ जो डायमंड बिपिन लाइफ स्टाइल जोटा कि आमर ब्लॉगिंग वीडियो सब आसो तो आ गए अच्छी आप जानते समस्ते आ गए डायमंड बिपिन अच्छी जोटा कि टेक्निकल वीडियो सब आसूँ जमीन कि यूट्यूब कमी ग्रो करवा यूट्यूब टेक्निकल वीडियो हो किसी अनबॉक्सिंग हो किसी नुआ किसी रिव्यू हो सब डिटेल्स टीचिंग वीडियो से आसो जोटा डायमंड बिपिन अच्छी आपको लिंक मुझे प्रोवाइड करदेवी तो आ गए अच्छी चैनल आप जानते जोटा कि मास्टर बापी ओडिशा लिखा मास्टर बापी ओडिशा गोटे चैनल जोटा कि रोस्टिंग टाइप चैनल से भिडियो आस रोस्टिंग तो नुहे बट किसी अवेयरनेस लोक मैंने जो अन्याय अनीति सब चलती गवर्नमेंट द्वारा गवर्नमेंट सरकार द्वारा जहाँ भी चलती से कमी रोस्टिंग करुचे तो से भाई गोटे मजादार भिडियो चैनल अच्छी आपटा तीन टाक भिडियो मोर सब्सक्राइब कर रखुदूँ जिते भी भिडियो आसान देखु लाइक करूँ सब्सक्राइब भी करूँ और सेयार भी सांगसाथी मानक करूँ बहुत मात्रा सपोर्ट करूँ निश्चित भाव आपण भलपाए जब मो प्रति बढ़ निश्चित भाव में आगू बढ़ी पारि आप मनोरंजन भित्तिक भिडियो आने आप जो टाइप भिडियो चाहते एजुकेशन टू आरंभ करके एंटरटेनमेंट पर्यटन सब प्रकार भिडियो आप आसवि देखे कर कौन साउंड अधिक गला समुद्र मे भी राति रे पानी पुणी बढ़िबो एमती तो होउछि उठुछि पड़ुछि पानी हो चलो देडिस पूरा सिले कोसिन जालम देखले एबे बर्तन घर को जीवा टाइम हे गला रूम जीवा बगळ चल चलो जीवा तो ये थिला पोडम पेटा जोडे कि हमर मयूरपदा पाखरे हुमा निकटस्थ मयूरपदा ता पाखरे पोडम पेटा जोडे समुद्र कूल अवस्थित ए गांटी कुआ जाय कि दिन थिला एउडा कि गां थिला किंतु कालक्रमे समुद्र एमती लहड़ी द्वारा से भासी जाइए पुणी थैथान दे गवर्नमेंट सरकार गवर्नमेंट आम पुणी आउे से लोक मूँ स्थायी बासिंदा से थैथान कर घर देक भूगोल सो आज अलरेडी के समय हो वीडियो पुणी देखा नेक्स्ट वीडियो रे आज वीडियो विदाई दिंतु जब वीडियो भल लगी गोटे सब्सक्राइब कर दे कह गोटे सब्सक्राइब कर देवे अरे वाह बढ़िया कौन कौन।